ଚଳିତ ବର୍ଷ ହିଟୱେଭ୍ ଯୋଗୁଁ ନିର୍ଦ୍ଧାରିତ ସମୟ ପୂର୍ବରୁ ବନ୍ଦ ହୋଇଥିଲା ସ୍କୁଲ। ଟାଣ ଖରା ଆସିଲା ଓ ସ୍କୁଲ 5 ମେ ପରିବର୍ତ୍ତେ 23 ଏପ୍ରିଲକୁ ବନ୍ଦ ରଖାଯାଇଥିଲା। ଏହି ସମୟ ମଧ୍ୟରେ 11 ଦିନର ମଧ୍ୟାହ୍ନ ଭୋଜନ ଦିଆଯାଇନଥିଲା। ସେହି 11 ଦିନର ଚାଉଳ ସହ 11 ଦିନର ଅର୍ଥରାଶି ପିଲାମାନଙ୍କୁ ଦେବାକୁ ପ୍ରଧାନମନ୍ତ୍ରୀ ଘୋଷଣା। ନୋଡାଲ ଅଧିକାରୀ ଭବାନୀ ପ୍ରସାଦ ମିଶ୍ର ସମସ୍ତ ଜିଲ୍ଲାପାଳଙ୍କୁ ଚିଠି କରିଛନ୍ତି। ଶିଶୁ ବଟିକାରୁ ପଞ୍ଚମ ଶ୍ରେଣୀ ଯାଏ ଦୈନିକ 11 ଟଙ୍କା 15 ପଇସା ସହ 100 ଗ୍ରାମ ଚାଉଳ ଓ ଷଷ୍ଠ ଶ୍ରେଣୀରୁ ଦଶମ ପର୍ଯ୍ୟନ୍ତ ପ୍ରତ୍ୟେକ ପିଲାଙ୍କୁ ମିଳିବ ଦୈନିକ 14 ଟଙ୍କା 74 ପଇସା ସହ 150 ଗ୍ରାମ ଚାଉଳ। ଅର୍ଥରାଶି ପିଲାଙ୍କୁ ସେମାନଙ୍କର ବ୍ୟାଙ୍କ ଆକାଉଣ୍ଟକୁ ପଠାଯିବ। ସମସ୍ତ ଅର୍ଥରାଶି ଚାଉଳ ଯେପରି ଦିଆଯିବ ଏହାକୁ ସୁନିଶ୍ଚିତ କରିବେ ପ୍ରଧାନ ଶିକ୍ଷକ। ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ ସୃଷ୍ଟି ଲଘୁଚାପ ଫଳରେ ରାଜ୍ୟର ବିଭିନ୍ନ ଅଞ୍ଚଳର ବର୍ଷା ଲାଗି ରହିଛି। ଉତ୍ତର ଆନ୍ଧ୍ରପ୍ରଦେଶ ଓ ଦକ୍ଷିଣ ଓଡ଼ିଶାର ଉପକୂଳ ଉପରେ ଲଘୁଚାପ ଏବେ ସକ୍ରିୟ ରହିଛି। ଆଗାମୀ 24 ଘଣ୍ଟା ଭିତରେ ଏହା ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରି ଅଧିକ ଘନୀଭୂତ ହୋଇ ଅବପାତ ପରିଣତ ହେବ। ଏହା ପ୍ରଭାବର ଆସନ୍ତା 3 ଦିନ ପର୍ଯ୍ୟନ୍ତ ରାଜ୍ୟରେ ପ୍ରବଳରୁ ଅତି ପ୍ରବଳ ବର୍ଷା ସମ୍ଭାବନା ରହିଛି ବୋଲି ପାଣିପାଗ ବିଭାଗ ସତର୍କ ଦେଇଛି। ଏକ ଜନଶୁଣାଣି ସମୟରେ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ରେଖା ଗୁପ୍ତାଙ୍କ ଉପରେ ଆକ୍ରମଣ ହୋଇଛି। ଏହି ଜନଶୁଣାଣି ମୁଖ୍ୟମନ୍ତ୍ରୀ ଲାଇନ୍ସ ସ୍ଥିତ ସରକାରୀ ବାସଭବନରେ ଅନୁଷ୍ଠିତ ହୋଇଥିଲା। କୁହାଯାଇଛି ଯେ ଜଣେ ବ୍ୟକ୍ତି ସେଠାରେ ପଥର ଭଳି କୌଣସି ଜିନିଷ ନେଇ ଆକ୍ରମଣ କରିବାକୁ ଚେଷ୍ଟା କରିଥିଲେ। ତଥାପି ଏହି ଘଟଣା ସମ୍ପର୍କରେ ଏପର୍ଯ୍ୟନ୍ତ କୌଣସି ସରକାରୀ ନିଶ୍ଚିତକରଣ ହୋଇନାହିଁ। ଜନଶୁଣାଣି ସମୟରେ ଜଣେ ବ୍ୟକ୍ତି ତାଙ୍କ ଅଭିଯୋଗ ନେଇ ମୁଖ୍ୟମନ୍ତ୍ରୀଙ୍କ ପାଖକୁ ପହଞ୍ଚିଥିଲେ, କିନ୍ତୁ ହଠାତ୍ ସେ ମୁଖ୍ୟମନ୍ତ୍ରୀଙ୍କ ଉପରେ ଆକ୍ରମଣ କରିବାକୁ ଚେଷ୍ଟା କରିଥିଲେ ଏବଂ ଅପମାନଜନକ ଭାଷା ବ୍ୟବହାର କରିଥିଲେ। ଆକ୍ରମଣକାରୀ ବୟସ ପ୍ରାୟ 35 ବର୍ଷ ଏବଂ ସେ ହାତରେ କିଛି କାଗଜପତ୍ର ଧରିଥିଲେ। ଘଟଣା ପରେ ଘଟଣାସ୍ଥଳରେ ଉତ୍ତେଜନା ପ୍ରକାଶ ହୋଇଥିଲା। ଅଭିଯୁକ୍ତ କୌଣସି ରାଜନୈତିକ ଦଳ ସହିତ ଜଡ଼ିତ ଥିବା ସନ୍ଦେହ କରୁଛି ଏବଂ ପୋଲିସ ସହ ଏହି ଦୃଷ୍ଟିକୋଣରୁ ତଦନ୍ତ ନିୟୋଜିତ ଅଛି। ସଂସଦରେ ବିରୋଧୀଙ୍କ ହଙ୍ଗାମା ଭିତରେ ଆଗତ ହେଲା 3ଟି ବିଲ୍। ଲୋକସଭାରେ 3ଟି ସଂଶୋଧନ ବିଲ୍କୁ ଆଗତ କରିଛି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ। 130ତମ ସମ୍ବିଧାନ ସଂଶୋଧନର ବିଲ୍ 2025 ଆଗତ। କେନ୍ଦ୍ରଶାସିତ ଅଞ୍ଚଳ ସରକାର ସଂଶୋଧନ ବିଲ୍ 2025 ଆଗତ ଏବଂ ଜାମ୍ମୁ କାଶ୍ମୀର ପୁନର୍ଗଠନ ବିଲ୍ 2025 ଆଗତ କରିଛନ୍ତି ଅମିତ ଶାହ। ବିଶ୍ୱର ସବୁଠାରୁ ଶକ୍ତିଶାଳୀ ଦେଶ ଏବଂ ଶାନ୍ତି ପାଇଁ ଆହ୍ୱାନ ଦେଉଥିବା ଆମେରିକା ଏହି ସମୟରେ ବଢ଼ୁଥିବା ଚାପ ଦ୍ୱାରା ଘେରି ରହିଛି। ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ନିଜେ ସମ୍ପ୍ରତି ଦାବି କରିଛନ୍ତି ସେ 6 ମାସରେ 6ଟି ଯୁଦ୍ଧ ବନ୍ଦ କରିଛନ୍ତି, କିନ୍ତୁ ବର୍ତ୍ତମାନ ଏହି ଆମେରିକା ବିରୁଦ୍ଧରେ 2ଟି ନୂତନ ମୋର୍ଚ୍ଚା ଖୋଲିଛି। ଗୋଟିଏ ପଟେ ଭେନେଜୁଏଲା ଏବଂ ଅନ୍ୟପଟେ ଉତ୍ତର କୋରିଆ। ବୁଧବାର ଲୋକସଭାରେ ତୀବ୍ର ହଙ୍ଗାମା ଦେଖାଯାଇଥିଲା, ଯେତେବେଳେ ବିରୋଧୀ ଦଳ ସାଂସଦମାନେ ଗୁରୁତର ଅପରାଧିକ ଅଭିଯୋଗରେ 30 ଦିନ ପାଇଁ ଗିରଫ ହେଉଥିବା ପ୍ରଧାନମନ୍ତ୍ରୀ ଓ ମୁଖ୍ୟମନ୍ତ୍ରୀଙ୍କୁ ପଦରୁ ହଟାଇବା ସମ୍ପର୍କିତ 3ଟି ବିଲ୍ ନକଲି ଫାଡ଼ି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହଙ୍କ ପ୍ରତି ପ୍ରତିବାଦ କରିଥିଲେ। ଏହି ବିଲ୍‌ଗୁଡ଼ିକ ସଂସଦର ଉପସ୍ଥାପନା କରିବା ପରେ ଏହି ଘଟଣା ଘଟିଥିଲା। ବିରୋଧୀ ସାଂସଦମାନେ ସଂସଦର ମଝିରେ ପଶି ନାରାବାଜି କରିଥିଲେ। ଶାହ ଏହି ବିଲ୍‌ଗୁଡ଼ିକ ତୀବ୍ର ସମାଲୋଚନାକୁ ପ୍ରତ୍ୟାଖ୍ୟାନ କରି କହିଥିଲେ ଯେ ଏହା ସମ୍ପର୍କୀୟ ଯୁଗ୍ମ କମିଟିକୁ ପଠାଯିବ, ଯେଉଁଠାରେ ବିରୋଧୀ ଦଳ ସମେତ ସମସ୍ତେ ନିଜର ମତ ରଖିଥିବେ। ସେ କହିଥିଲେ, ଗୁରୁତର ଅଭିଯୋଗ ସମ୍ମୁଖୀନ ହେଉଥିବା ସମୟରେ ଆମେ ସାମ୍ବିଧାନିକ ପଦରେ ରହିବା ଲଜ୍ଜାଜନକ। ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକଙ୍କ ସହ କଥା ହେଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସ୍ୱାସ୍ଥ୍ୟ ଅବସ୍ଥା ପଚାରି ବୁଝିବା ସହ ନବୀନଙ୍କ ଆଶୁ ଆରୋଗ୍ୟ କାମନା କରିଛନ୍ତି। ପ୍ରଧାନମନ୍ତ୍ରୀ କିଛି ଦିନ ବିଶ୍ରାମ ନିଅ ପରେ ଦିଲ୍ଲୀରେ ସାକ୍ଷାତ ହେବ, କହିଲେ ମୋଦି। ଡିହାଇଡ୍ରେସନ୍ ଜନିତ ସମସ୍ୟା ପାଇଁ ରବିବାର ସନ୍ଧ୍ୟା ପ୍ରାୟ 5ଟା 15ରେ ଏକ ଘରୋଇ ଡାକ୍ତରଖାନାରେ ଭର୍ତ୍ତି ହୋଇଥିଲେ ନବୀନ ପଟ୍ଟନାୟକ। ସେଠାରେ ତାଙ୍କର ଚିକିତ୍ସା ଚାଲିଛି। ଶରୀରରେ ଜଳୀୟ ଅଂଶ କମିଯିବାରୁ ନବୀନଙ୍କର ସ୍ୱାସ୍ଥ୍ୟଗତ ସମସ୍ୟା ଦେଖାଦେଇଥିଲା। ତାଙ୍କ ଅସୁସ୍ଥତା ଖବର ପାଇ ବହୁ ରାଜନୈତିକ ନେତା ଓ ରାଜ୍ୟବାସୀ ତାଙ୍କର ଆଶୁ ଆରୋଗ୍ୟ କାମନା କରିଛନ୍ତି। ଡିହାଇଡ୍ରେସନ୍ କାରଣରୁ ହସ୍ପିଟାଲ ଯାଇଥିବା ଜଣାପଡ଼ିଛି। ଏବେ ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ସ୍ଥିର ଅଛି। ଡାକ୍ତର ଆଲୋକ ପାଣିଗ୍ରାହୀ
ନବୀନ ପଟ୍ଟନାୟକଙ୍କର ଚିକିତ୍ସା କରୁଥିବା ଜଣାପଡ଼ିଛି। ବଡ଼ ଆଶଙ୍କା କରି ଡାକ୍ତର ଆଲୋକ ପାଣିଗ୍ରାହୀ ନବୀନ ପଟ୍ଟନାୟକଙ୍କର ଚିକିତ୍ସା କରୁଥିବା ଜଣାଯାଇଛି। ଭିଡ଼ ଆଶଙ୍କା କରି କମିଶନରେଟ୍ ପୋଲିସ ପକ୍ଷରୁ ଏକ ପ୍ଲାଟୁନ୍ ପୁଲିସ ଫୋର୍ସ ମୁତୟନ କରାଯାଇଥିଲା। ସରକାର ରାସନ କାର୍ଡଧାରୀଙ୍କ ତାଲିକା ଏକ ବ୍ୟାପକ କାଟଛାଣ୍ଟ ଆରମ୍ଭ କରିଛନ୍ତି। ଖାଦ୍ୟ ଓ ସାଧାରଣ ବଣ୍ଟନ ବିଭାଗ ପ୍ରଥମ ଥର ପାଇଁ ରାସନ କାର୍ଡଧାରୀଙ୍କ ଏକ ତାଲିକା ପ୍ରସ୍ତୁତ କରିଛି, ଯେଉଁମାନେ ମାଗଣା ଶସ୍ୟ ଭଳି ସୁବିଧା ପାଇଁ ଯୋଗ୍ୟ ହୋଇନଥାନ୍ତି। ଏହି ତାଲିକାରେ ପ୍ରାୟ 1.17 କୋଟି ଲୋକ ଅଛନ୍ତି। ଏମାନେ 4 ଚକିଆ ଯାନ କିମ୍ବା ଆୟକର ଦାତା କିମ୍ବା କମ୍ପାନୀର ନିର୍ଦ୍ଦେଶକ କେନ୍ଦ୍ର ରାଜ୍ୟଗୁଡ଼ିକରେ ସେପ୍ଟେମ୍ବର 30 ସୁଦ୍ଧା ଏହି ଅଯୋଗ୍ୟ କାର୍ଡଧାରୀଙ୍କୁ ହଟାଇବା ପାଇଁ ଆବଶ୍ୟକ ଯାଞ୍ଚ କରିବାକୁ ନିର୍ଦ୍ଦେଶ ଦେଇଛି। ଖାଦ୍ୟ ଏବଂ ସାଧାରଣ ବଣ୍ଟନ ବିଭାଗ ବିଭିନ୍ନ ସରକାରୀ ତଥ୍ୟ ଆଧାର ସହିତ ରାସନ କାର୍ଡଧାରୀଙ୍କ ବିବରଣୀ ମେଳ କରି ଏହି ତାଲିକା ପ୍ରସ୍ତୁତ କରିଛି। ଏଥିରେ ଆୟକର ବିଭାଗ, କରଦାତା, କର୍ପୋରେଟ ବ୍ୟାପକ ମନ୍ତ୍ରଣାଳୟ, ନିର୍ଦ୍ଦେଶକ ଏବଂ ସଡ଼କ ପରିବହନ ଓ ରାଜପଥ ମନ୍ତ୍ରଣାଳୟ, 4 ଚକିଆ ମାଲିକ ଭଳି ବିଭାଗରୁ ତଥ୍ୟ ଅଭିଯୁକ୍ତ ଅନ୍ତର୍ଭୁକ୍ତ। ଏହି କ୍ରସ୍ ଭେରିଫିକେସନରୁ ଜଣାପଡ଼ିଛି ଯେ 94.71 ଲକ୍ଷ ରାସନ କାର୍ଡ ଧାରୀଙ୍କ ଆୟକର ଦାତା, 17.51 ଲକ୍ଷ 4 ଚକିଆ ଯାନ ଏବଂ 5.31 ଲକ୍ଷ ଲୋକ କମ୍ପାନୀର ନିର୍ଦ୍ଦେଶକ। ଶିଳ୍ପ ବିକାଶକୁ ଗୁରୁତ୍ୱ ଦେଇ ମୋଟ 4,515 କୋଟି ଟଙ୍କା 19ଟି ନୂଆ ପ୍ରକଳ୍ପକୁ ମଞ୍ଜୁରୀ ଦେଇଛନ୍ତି ଓଡ଼ିଶା ସରକାର। ମୁଖ୍ୟ ସଚିବ ମନୋଜ ଆହୁଜାଙ୍କ ଅଧ୍ୟକ୍ଷତା ଅନୁଷ୍ଠିତ 139ତମ ରାଜ୍ୟସ୍ତରୀୟ ସିଙ୍ଗଲ ୱିଣ୍ଡୋ କମିଟି ବୈଠକରେ ଏହି ନିଷ୍ପତ୍ତି ନିଆଯାଇଛି। ଏହି ପ୍ରକଳ୍ପଗୁଡ଼ିକ ଅନୁଗୁଳ, ଢେଙ୍କାନାଳ, ଗଞ୍ଜାମ, ଯାଜପୁର, ଜଗତସିଂହପୁର, ଖୋର୍ଦ୍ଧା, ସୁନ୍ଦରଗଡ଼ ଓ ଝାରସୁଗୁଡ଼ା ଜିଲ୍ଲାରେ 8,200ରୁ ଅଧିକ ନିଯୁକ୍ତି ସ୍ପଷ୍ଟ କରିବ। କଟକ ସର୍ବଭାରତୀୟ ନିଟ୍ ପିଜି ପରୀକ୍ଷାରେ ଅଲ୍ ଇଣ୍ଡିଆ ଟପର ହୋଇଛି ଓଡ଼ିଆ ପୁଅ। ସାରା ଭାରତରେ 2.5 ଲକ୍ଷ ପିଲାଙ୍କୁ ପଛରେ ପକାଇ କଟକ କାଳିଗଳିର ପୋଷଣ 1 ନମ୍ବର ସ୍ଥାନ ଅଧିକାର କରିଛନ୍ତି। ଡାକ୍ତର ବନିବ ପୁଅ, ପିନ୍ଧିବ ଧଳା ଆପ୍ରନ୍, ବେକରେ ପକାଇବ ଷ୍ଟେଥୋସ୍କୋପ୍। କାରଣ ପୁଅ ଆଜି ନିଟ୍ ପିଜି ପରୀକ୍ଷା ଅଲ୍ ଇଣ୍ଡିଆରେ ଟପର ହୋଇଛି। ଅନେକଙ୍କ ପ୍ରଥମ ପସନ୍ଦ ହେଉଛି ରେଳଯାତ୍ରା। କମ୍ ଖର୍ଚ୍ଚରେ ଦୂର ସ୍ଥାନକୁ ଯିବା ସବୁଠାରୁ ଭଲ ମାଧ୍ୟମ ହେଉଛି ରେଳଯାତ୍ରା। ସାଥିରେ ନିଜ ଇଚ୍ଛା ଅନୁଯାୟୀ ଜିନିଷ ନେବା ବି ରହିଥିଲା ସୁଯୋଗ। କିନ୍ତୁ ଏଣିକି ବିମାନ ଯାତ୍ରୀଙ୍କ ଭଳି ରେଳଯାତ୍ରୀଙ୍କୁ ଖୁବ୍ ଶୀଘ୍ର ଅଧିକ ଓଜନ ବ୍ୟାଗପତ୍ର ନେଲେ ଅଧିକ ଅର୍ଥ ଦେବାକୁ ପଡ଼ିବ। ରେଳଯାତ୍ରୀଙ୍କ ପାଇଁ ରହିଥିବା ବ୍ୟାଗେଜ ନିୟମକୁ ଶୀଘ୍ର କଡ଼ାକଡ଼ି କରିବାକୁ ନିଷ୍ପତ୍ତି ନେଇଛି ରେଳମନ୍ତ୍ରୀ। ବିଶ୍ୱ ପର୍ଯ୍ୟଟକ ସ୍ଥଳୀ ତଥା ଐତିହ୍ୟ ନଗରୀ ପୁରୀ ଦେଶ ବିଦେଶରୁ ଆସୁଥିବା ବିଶ୍ୱ ପର୍ଯ୍ୟଟକ ସ୍ଥଳୀ ତଥା ଐତିହ୍ୟ ନଗରୀ ପୁରୀକୁ ଦେଶ ବିଦେଶରୁ ଆସୁଥିବା ଭକ୍ତ ପର୍ଯ୍ୟଟକମାନେ ଟୁର ଅପରେଟରମାନଙ୍କ ଦ୍ୱାରା ଶୋଷଣ ଶିକାର ହେଉଛନ୍ତି। ଏପରିକି ଅନେକ ଟୁର ଅପରେଟରଙ୍କ ସ୍ଥାୟୀ କାର୍ଯ୍ୟାଳୟ ନଥିବା ବେଳେ ସେମାନେ ସରକାରୀ ଜମିକୁ ଜବରଦଖଲ କରି ସେଠାରେ ଗୋଟିଏ ଲେଖାଏଁ କ୍ୟାବିନ୍ ପକାଇ ପର୍ଯ୍ୟଟକମାନଙ୍କୁ ବର୍ଷ ବର୍ଷ ଧରି ଲୁଟି ଚାଲିଛନ୍ତି। ଅନଲାଇନ୍ ଗେମ୍ ଅଙ୍କୁଶ ଲଗାଇବା ପାଇଁ କେନ୍ଦ୍ର ସରକାର ଯୋଜନା। ଲୋକସଭାରେ ଆଗତ ହେଲା ଅନଲାଇନ୍ ଗେମ୍ ବିଲ୍ 2025। କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଲୋକସଭାରେ ବିଲ୍ ଆଗତ କରିଛନ୍ତି। ଅନଲାଇନ୍ ଗେମ୍ ବିଲ୍ ଆଇନରେ ପରିଣତ ହେଲା। ପ୍ରତ୍ୟେକ ଅନଲାଇନ୍ ଗେମ୍କୁ ପରିଚାଳିତ କରିବେ କେନ୍ଦ୍ର ସରକାର। ଗତକାଲି କେନ୍ଦ୍ର କ୍ୟାବିନେଟ୍ ଏହି ବିଲ୍କୁ ମଞ୍ଜୁର କରିଛନ୍ତି। ଏଥିରେ ଅନଲାଇନ୍ ମନି ଗେମିଂ ବିଜ୍ଞାପନ ଖେଳିବା ପାଇଁ ପ୍ରବର୍ତ୍ତାଇ ଜୋରିମାନା ସହ 3 ବର୍ଷ ଜେଲ୍ ଦଣ୍ଡାଦେଶ କରିବାକୁ ପ୍ରାବଧାନ ରହିଛି। ବିଗତ ଦିନରେ ଦେଖିବାକୁ ମିଳିଛି ଅନଲାଇନ୍ ଗେମ୍। ଗତକାଲି କେନ୍ଦ୍ର କ୍ୟାବିନେଟ୍ ଏହି ବିଲ୍କୁ ମଞ୍ଜୁରୀ ଦେଇଛନ୍ତି। ଏଥିରେ ଅନଲାଇନ୍ ମନି ଗେମିଂ ବିଜ୍ଞାପନ ଖେଳିବା ପାଇଁ ପ୍ରବର୍ତ୍ତାଇ ଜୋରିମାନା ସହ 3 ବର୍ଷ ଜେଲ୍ ଦଣ୍ଡାଦେଶ ଦେବାକୁ ପ୍ରାବଧାନ କରିଛି। ବିଗତ ଦିନରେ ଦେଖିବାକୁ ମିଳିଛି ଅନଲାଇନ୍ ଗେମିଂରେ ପଡ଼ି ଯୁବପିଢ଼ି ଭୁଲ ବାଟରେ ଯାଉଛନ୍ତି। ଏପରିକି ଅନଲାଇନ୍ ଗେମ୍
ଖେଳି ଲକ୍ଷ ଲକ୍ଷ ଟଙ୍କା ହରାଇଥିବା ଘଟଣା ମଧ୍ୟ ସାମ୍ନାକୁ ଆସିଛି। ଆଉ ଏବେ ଏହି ବିଲ୍ ପାସ୍ ହେଲେ ଅନଲାଇନ୍ ଗେମ୍ କବଳରୁ ଛୋଟ ପିଲାଙ୍କୁ ବଞ୍ଚାଇବା ସୁବିଧା ହୋଇପାରିବ। କ୍ରୁଜରେ ବୁଲିବେ ପର୍ଯ୍ୟଟକ। ଓଡ଼ିଶାରେ 4 ପର୍ଯ୍ୟଟକ ସ୍ଥଳରେ କ୍ରୁଜ୍ ଜାହାଜ ଆଧାରିତ ପର୍ଯ୍ୟଟକଙ୍କୁ ପ୍ରୋତ୍ସାହନ ଦେବା ପାଇଁ କେନ୍ଦ୍ର ସରକାରଙ୍କ ବଡ଼ ଯୋଜନା। ଭିତରକନିକା ଜଙ୍ଗଲ ଜୋବ୍ରା କ୍ରୁଜରେ ବୁଲିବା ପର୍ଯ୍ୟଟକଙ୍କ ଓଡ଼ିଶାରେ 4